ସାଙ୍ଗମାନେ ଏ ହାରାମି କ୍ଷୀରବାଲାଟିର କାମ ଦେଖିଲେ ଆପଣଙ୍କର ବି ହୋସ ଉଡ଼ିଯିବ। ସାଙ୍ଗମାନେ ଯେତେବେଳେ ଏ କ୍ଷୀର ବେପାରୀଟି ଲୋକଟିକୁ କ୍ଷୀର ଦଉଥିଲା ସେତେବେଳେ କ୍ଷୀରବାଲାଟି ଗୋଡରେ ଗୋଟିଏ ଟ୍ରିମର ବାନ୍ଧି ସେ ଲୋକଟିର ଗୋଡଟି ତଳକୁ ଯେତେବେଳେ ନଉଥିଲା ଆଉ ତାପରେ ଯେତେବେଳେ ସେ ଲୋକଟି ତଳକୁ ଅନେଇଦେଲା ଆଉ ସାଙ୍ଗମାନେ ସେହି ମୌକାରେ କ୍ଷୀରବାଲାଟି କ୍ଷୀରରେ ବିଷ ଢାଳିଦେଲା। ଆଉ ସାଙ୍ଗମାନେ ତାପରେ ଯେତେବେଳେ ସେ ଲୋକଟି ପଚାରିଲା ଆରେ ତୁ ଇଏ କଣ କରୁଛୁ ହେଁ, ସେତେବେଳେ କ୍ଷୀରବାଲାଟି ବାହାନା କରିକି କହିଲା ଆରେ ମୋ ଗୋଡଟା ବହୁତ ଜୋର ବଥା ହଉଛି ତ ସେଥିପାଇଁ ଡକ୍ଟର କହିଛନ୍ତି କି ଗୋଡରେ ଟ୍ରିମର ବାନ୍ଧିକି ବୁଲିବା ପାଇଁ, କାହିଁକି ନା ଟ୍ରିମରର ଭାଇବ୍ରେଟରେ ଗୋଡ ବନ୍ଧା ଠିକ ହେଇଯିବ ବୋଲି କହିଲା। ଆଉ ସାଙ୍ଗମାନେ ତାପରେ ମନେ ମନେ ବହୁତ ଖୁସି ହୋଇ ସେଠାରୁ ଚୁପ୍ କି ଖସିକି ପଳେଇଲା। ଆଉ ସାଙ୍ଗମାନେ ଏପଟେ ଯେତେବେଳେ ସେ ଲୋକଟି କ୍ଷୀର ନେଇ ଘରକୁ ଯାଉଥିଲା ସାଙ୍ଗମାନେ ସେତେବେଳେ ଗୋଟିଏ ଦୋକାନୀଟି ମୋ ଦୋକାନରେ ଏବେ କ୍ଷୀର ନାହିଁ କହିକି ସେ ଲୋକଟି ଠାରୁ କ୍ଷୀର କିଣିକି ନେଇଗଲା। ଆଉ ସାଙ୍ଗମାନେ ଏପଟେ ସେ ହାରାମି କ୍ଷୀରବାଲାଟି ଆଜି ତ ସେ କ୍ଷୀର ଚା ପିଇକି ନାମ ନେବ କହିକି ମନେ ମନେ ପୁରା ବହୁତ ଖୁସି ହେଇଯାଉଥାଏ। ଆରେ ହେଁ ମୋ ସହିତ ଟକ୍କର ନଉଛି ହେଁ କହିକି ସେ କ୍ଷୀରବାଲାଟି ଆଉ ତା ସାଙ୍ଗ ମିଶି ବହୁତ ଖୁସି ହୋଇ ସେ ଚା ଦୋକାନୀଟି ପାଖକୁ ଚା ପିଇବା ପାଇଁ ଗଲେ। ଆଉ ସାଙ୍ଗମାନେ କିଛି ସମୟ ପରେ ଯେତେବେଳେ ସେ ଦୁଇ ଜଣ ଆରାମରେ ଚା ପିଉଥିଲେ ସାଙ୍ଗମାନେ ହଠାତ୍ ସେ ଦୁଇ ଜଣଙ୍କର ପେଟ ବହୁତ ଜୋର କାଟିବାକୁ ଲାଗିଲା। ସାଙ୍ଗମାନେ ପେଟ ଏତେ ଜୋର କାଟୁଥିଲା କି ସେ ଦୁଇ ଜଣ ଜମା ବସି ପାରୁନଥିଲେ। ସାଙ୍ଗମାନେ ତାପରେ ସେ ଲୋକଟି କହିଲା ଆରେ ଆମେ ସେ ବିଷ ଚା ଗୁଡିକ ଆମେ ନିଜେ ହିଁ ପିଇ ଦେଲେନି ତ, ଭାବିକି ସେ ଦୁଇ ଜଣ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 50 ମିଶାଣ 50 କେତେ ହୁଏ କମେଣ୍ଟରେ କୁହନ୍ତୁ।